ପ୍ରଦୂଷଣ ସ୍ଥିତି। ସକାଳ ସକାଳ ଦେଶର ରାଜଧାନୀର ବିଭିନ୍ନ ସ୍ଥାନ ବିଷାକ୍ତ ବାୟୁରେ ଛାଇ ହୋଇଯାଇଛି। ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ସୂଚନା ଅନୁସାରେ ଇଣ୍ଡିଆ ଗେଟ୍ ସମେତ ଅନେକ ଅଞ୍ଚଳରେ ବାୟୁର ଗୁଣବତ୍ତା ମାନ 400 ନିକଟତର ହୋଇଛି। ଦୀପାବଳି ପାଳନ ପରେ ବିଭିନ୍ନ ସ୍ଥାନରେ ଏକ୍ୟୁଆଇ ଖରାପ ଶ୍ରେଣୀରୁ ଅତି ଖରାପ ଶ୍ରେଣୀକୁ ଯାଇଥିଲା। ତେବେ ଏହାକୁ ନେଇ ପରିବେଶବିତ୍ଙ୍କର ଚିନ୍ତା ବଢ଼ିଯାଇଛି। ଗତ 3 ବର୍ଷ ଭିତରେ ଦୀପାବଳି ପରେ ପ୍ରଦୂଷଣ ସ୍ତର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବାୟୁର ମାନ ଯେପରି ଅତି ନ ବିଗିଡ଼େ ସେଥିପ୍ରତି ନଜର ରଖାଯାଇଛି। ଦୀପାବଳିରେ ବାଣ ଫୁଟାଇବା ମନା ହୋଇଥିବା ବେଳେ ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଥିଲା। ହେଲେ ଗୁରୁବାର ରାତିରେ ଦିଲ୍ଲୀରେ ବାଣ ଫୁଟାର ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି କାରଣରୁ ଦିଲ୍ଲୀର ଜଳବାୟୁ ବିଷାକ୍ତ ହୋଇଯାଇଛି। ଆଖି ପୋଡ଼ାଜଳା ଏବଂ ଗଳା ଯନ୍ତ୍ରଣା ହେବାର ଅଭିଯୋଗ ବି ହେଉଛି। ଦିଲ୍ଲୀରେ ନିଷେଧାଦେଶ ପରେ ମଧ୍ୟ ଅନେକ ଅଞ୍ଚଳରେ ବାଣ ଫୁଟାଯାଇଛି। ତେବେ ଖାଲି ବାୟୁ ନୁହେଁ, ଦିଲ୍ଲୀର ହାର୍ଟ କୁହାଯାଉଥିବା ଯମୁନା ନଦୀ ମଧ୍ୟ ପ୍ରଦୂଷିତ ହେବାରେ ଲାଗିଛି। ଦିଲ୍ଲୀର କାଳନ୍ଦୀ କୁନ୍ଦ ନିକଟରେ ପାଣି ଅଧିକ ମାତ୍ରାରେ ପ୍ରଦୂଷିତ ହୋଇଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ବା ଟକ୍ସିକ୍ ଫୋମ୍ ଭାସୁଥିବା ଦେଖିବାକୁ ମିଳିଛି। ଉଭୟ ବାୟୁ ଏବଂ ନଦୀ ପ୍ରଦୂଷିତ ହୋଇଥିବାରୁ ପ୍ରଦୂଷଣକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।